ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 14 ଅକ୍ଟୋବର ମଙ୍ଗଳବାର। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ଣ୍ଣବସ୍ତୁ ନକ୍ଷତ୍ରରେ 11:55 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୁଷ୍ୟ ନକ୍ଷତ୍ରକୁ। ଆଜି ଶିବ ଯୋଗ ଆଉ ସିଦ୍ଧି ଯୋଗ ଅଛି। ଏହି ସିଦ୍ଧି ଯୋଗ ବହୁତ ବଢ଼ିଆ ଅଛି। ଆପଣ ଆଜି ସିଦ୍ଧି ଯୋଗରେ ଆଉ ଶୁଭ ସମୟ ମଧ୍ୟ ହୋଇଥିବ। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, କିଛି ନୂଆ କାମ ଆରମ୍ଭ କରିବା କି ନୂଆ ଚିନ୍ତାଧାରା କିଛି ବି କରନ୍ତୁ, ଆପଣ ଡ୍ରେସ୍ ପିନ୍ଧନ୍ତୁ, ସୂତାଟିଏ ବାନ୍ଧନ୍ତୁ କି ରୁଦ୍ରାକ୍ଷ ପିନ୍ଧନ୍ତୁ, ଆପଣଙ୍କୁ ଇଏ ଗୋଟେ ଆପଣଙ୍କୁ ଗୁଡ଼୍ ଲକ୍ ଭଳିଆ ରହିବ। ଆପଣ ଆଜି ମଙ୍ଗଳବାର ଅଛି, ମଙ୍ଗଳଙ୍କ ସୂତ୍ର ପାଠ କରନ୍ତୁ, ହନୁମାନ ଚାଳିଶା, ବଜ୍ରବାଣ। ଆପଣ ଆଜି ମଙ୍ଗଳ ଚଣ୍ଡିକା ସୂତ୍ର, ଏ ବହୁତ କେୟାରଫୁଲ୍ ମନ୍ତ୍ର, ମଙ୍ଗଳ ଚଣ୍ଡିକା ସୂତ୍ର ପାଠ କରନ୍ତୁ। ଆପଣଙ୍କ ଲାଇଫ୍ ଡିକେଷ୍ଟ ରହିଛି ଯେହେତୁ, ଯାହାଦ୍ୱାରା ଆପଣ କଷ୍ଟ ପାଉଛନ୍ତି, ଆପଣଙ୍କ ଭୂମି ପ୍ରୋବ୍ଲେମ୍ ଅଛି, ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଭୂମେୟ ନମଃ ଜପ କରନ୍ତୁ 108 ଥର। ଆଜି ଲାଲ ପିମ୍ପୁଡ଼ିକୁ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟୋଦୟ ସମୟ 5:40, ସୂର୍ଯ୍ୟାସ୍ତ 5:23। ଆଜିର ଶୁଭ ସମୟ 5:44ରୁ 6:30, 38ରୁ 11:09, ସନ୍ଧ୍ୟା 5:20ରୁ 6:53, 8:26ରୁ 8:39, 9:28ରୁ 11:30 ରାତ୍ର। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ନଡ଼ିଆ ଲାଉ ଖାଇକି ଯିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଟେ। ଆଜିର ରାହୁ କାଳ 2:26ରୁ 3:53, କାଳବେଳା 12:59ରୁ 2:26, ବାରବେଳା 7:11ରୁ 8:38। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ସନ୍ଧ୍ୟାରେ କାଳରାତ୍ରି କୁହନ୍ତି। ଏବେ ଅଶୁଭ ସମୟ 6:53ରୁ 8:26। ଏହି ସମୟରେ ମଧ୍ୟ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତ ଚନ୍ଦ୍ର ଅଛି କନ୍ୟା ରାଶିରେ, ତାପରେ ଘାତ ବାର ଅଛି ମକର ରାଶିରେ। କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ହେରା ବିଷୟରେ। ବୁଧ 8:37ରୁ 9:35, 3:27ରୁ 4:25। ଶୁକ୍ର 7:38ରୁ 8:37, 2:28ରୁ 3:27। ଚନ୍ଦ୍ର 9:35ରୁ 10:34, 4:25ରୁ 5:24। ଗୁରୁ 11:32ରୁ 12:31, 6:25ରୁ 7:27। ରବି 6:40ରୁ 7:38, 1:30ରୁ 2:28। ମଙ୍ଗଳ 5:41ରୁ 6:40, 12:31ରୁ 1:30। ଶନି 10:34ରୁ 11:32, 5:24ରୁ 6:25। ଏବେ ଜାଣିବା ଆସନ୍ତୁ ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣ ଉତ୍ତମ ଚିନ୍ତାଧାରା ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହିବେ। ଆର୍ଥିକ ସଙ୍କଟରୁ ଦୂରେଇ ରହିବା ପାଇଁ ଆପଣଙ୍କ ବଜେଟ୍ ଉପରେ ଦୃଢ଼ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଚାପ କମିପାରେ, ଯାହା ଫଳରେ ଆପଣ ପରିବାର ସଦସ୍ୟଙ୍କ ସହ ସମୟ ଉପଭୋଗ କରିବେ। ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନ ମଧୁର ରହିବ। ତଥାପି କାର୍ଯ୍ୟାଳୟରେ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ସତର୍କ ରହିବା ଆବଶ୍ୟକ। ଶୁଭ ରଙ୍ଗ ଲାଲ ବା ରେଡ୍, ଶୁଭ ସଂଖ୍ୟା 1, 8। ବୃଷ ରାଶି, କାଲି ଆପଣ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜ ପସନ୍ଦର କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥ ସମ୍ବନ୍ଧୀୟ ସମସ୍ୟା ସମାଧାନ ହୋଇପାରେ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସହ ଉତ୍ତମ ବୁଝାମଣା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ବ୍ୟବସାୟ ପାଇଁ ଯାତ୍ରା ଲାଭଦାୟକ ହେବ। ଶୁଭ ରଙ୍ଗ ଧଳା ବା ହ୍ୱାଇଟ୍, ଶୁଭ ସଂଖ୍ୟା 2, 7। ମିଥୁନ ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ରୋମାଣ୍ଟିକ୍ ରହିବ। ଆପଣ ବୁଦ୍ଧିମାନ ଲୋକଙ୍କ ମଧ୍ୟରେ ସମ୍ମାନଜନକ ସ୍ଥାନ ପାଇବେ। ବ୍ୟବସାୟରେ କିଛି ଚିନ୍ତା ଆସିପାରେ, କିନ୍ତୁ ଆର୍ଥିକ ଲାଭ ପାଇଁ ଉତ୍ତମ ସୁଯୋଗ ରହିଛି। ବିଦେଶରୁ ଚାକିରିର ସୁଯୋଗ ମିଳିପାରେ। ଶୁଭ ରଙ୍ଗ ହଳଦିଆ ବା ୟେଲୋ। ଶୁଭ ସଂଖ୍ୟା 3, 6। କର୍କଟ ରାଶି, ଆଜି ଆପଣଙ୍କ ଉପରେ ବହୁତ ଦାୟିତ୍ୱ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ହୋଇପାରେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ସଫଳତା ପାଇପାରନ୍ତି। ବ୍ୟବସାୟରେ ଖର୍ଚ୍ଚ ନିୟନ୍ତ୍ରଣ କରିବାର ଚାପ ରହିବ। ଆପଣ ନିଜ ଆଚରଣରେ ନମନୀୟତା ରଖନ୍ତୁ ଏବଂ କୌଣସି କାମ ବ୍ୟସ୍ତତାରେ କରନ୍ତୁ ନାହିଁ। ଆରାଧ୍ୟ ଦେବତା ଶିବଜୀ। ଶୁଭ ରଙ୍ଗ କ୍ଷୀର ଭଳି ଧଳା। ଶୁଭ ସଂଖ୍ୟା 4। ସିଂହ ରାଶି, ଆଜି ଦିନର ପ୍ରଥମ ଭାଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସମ୍ପତ୍ତି କାରବାରରୁ ବହୁତ ଲାଭ ମିଳିବାର ସମ୍ଭାବନା ଅଛି। ପୁରୁଣା ଋଣ ପରିଶୋଧ କରିବାର ଚାପ ରହିପାରେ ଏବଂ ଆପଣ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। କିଛି ନୂଆ ଶିଖିବା ପାଇଁ ଆପଣ ପ୍ରେରଣା ପାଇବେ। ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁ ନାରାୟଣ। ଶୁଭ ରଙ୍ଗ ସୁନେଲି ଗୋଲ୍ଡେନ୍। ଶୁଭ ସଂଖ୍ୟା 5। କନ୍ୟା ରାଶି, ଆଜି ଆପଣଙ୍କୁ ଭାବୁକତାପୂର୍ଣ୍ଣ ପରିବେଶରୁ ବାହାରିବାକୁ ହେବ। ଏଥିପାଇଁ ପୁରୁଣା କଥାକୁ ଭୁଲି ଯାଆନ୍ତୁ। ଅଧିକ ଧନକୁ ଜମିବାଡ଼ିରେ ବିନିଯୋଗ କରନ୍ତୁ। ଯେଉଁମାନେ କେବଳ କଥା କୁହନ୍ତି କିନ୍ତୁ କାମ କରନ୍ତି ନାହିଁ, ସେମାନଙ୍କୁ ଅଣଦେଖା କରନ୍ତୁ। ବ୍ୟବସାୟରେ ସହଭାଗୀମାନେ ସହଯୋଗ କରିବେ ଏବଂ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। କାର୍ଯ୍ୟସୂଚୀରେ ପରିବର୍ତ୍ତନ ହେତୁ ଯାତ୍ରା ଯୋଜନା ବାତିଲ ହୋଇପାରେ। ଆରାଧ୍ୟ ଦେବତା ଶ୍ରୀ ଗଣେଶଜୀ। ଶୁଭ ରଙ୍ଗ ସବୁଜ ବା ଗ୍ରୀନ୍। ଶୁଭ ସଂଖ୍ୟା 3, 8। ତୁଳା ରାଶି, ଆଜି ଧାର୍ମିକ ଭାବନା ସୃଷ୍ଟି ହେବ, ଯାହା ଆପଣଙ୍କୁ କୌଣସି ପବିତ୍ର ବ୍ୟକ୍ତିଙ୍କଠାରୁ ଜ୍ଞାନ ଆହରଣ କରିବା ପାଇଁ ଧାର୍ମିକ ସ୍ଥାନକୁ ନେଇପାରେ। ବହୁତ ଦିନରୁ ବାକି ଥିବା ଅର୍ଥ ଫେରସ୍ତ ମିଳିବ। ପରିବାର ସଦସ୍ୟଙ୍କ ଆନନ୍ଦିତ ସ୍ୱଭାବ ଘରର ବାତାବରଣକୁ ହାଲୁକା କରିବ। ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ମିଳିପାରେ। ଆପଣଙ୍କର ଅସୀମ ସୃଜନଶୀଳତା ଏବଂ ଉତ୍ସାହ ଆପଣଙ୍କୁ ଆଉ ଏକ ଲାଭଦାୟକ ଦିନ ଆଡ଼କୁ ନେଇଯିବ। ଦିନରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ, କିନ୍ତୁ ରାତ୍ରି ଭୋଜନ ସମୟରେ ଏହାର ସମାଧାନ ହୋଇଯିବ। ଉପଚାର, ଭୁଲ ବୁଝାମଣା ମୁକ୍ତ ଏବଂ ଆନନ୍ଦମୟ ପ୍ରେମ ଜୀବନ ପାଇଁ ମାଟିଆ ଏବଂ ଲାଲ ରଙ୍ଗର ଗାଈକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ବିଛା ରାଶି, ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ର ଆପଣଙ୍କର କଠିନ ପରିଶ୍ରମର ଉତ୍ତମ ଫଳ ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପାରିବାରିକ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଲାଲ ବା ରେଡ୍। ଶୁଭ ସଂଖ୍ୟା 9। ଧନୁ ରାଶି, ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ପରିଣାମ ଆଣିବାର ସମ୍ଭାବନା ଅଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ। କାର୍ଯ୍ୟ ଓ ବ୍ୟବସାୟ, କର୍ମକ୍ଷେତ୍ରରେ ଆପଣଙ୍କ କାମର ଉତ୍ତମ ଫଳ ମିଳିବ। ଯଦି ଆପଣ କୌଣସି ନୂତନ ଚାକିରି ଖୋଜୁଛନ୍ତି, ତେବେ ସଫଳତା ପାଇବେ। ବ୍ୟବସାୟରେ କୌଣସି ପୁରୁଣା ଅଟକି ରହିଥିବା ପ୍ରୋଜେକ୍ଟ ସମାପ୍ତ ହେବାର ଯୋଗ ରହିଛି। ଆର୍ଥିକ ଦିଗରୁ ସ୍ଥିତି ମଜବୁତ ରହିବ। ଆପଣ ଏକ ସଞ୍ଚୟ ଯୋଜନାରେ ଟଙ୍କା ନିବେଶ କରିପାରନ୍ତି। ଋଣ ନେବାକୁ ଚିନ୍ତା କରୁଥିଲେ ସେଥିରେ ସଫଳତା ପାଇବେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି ଆପଣ କିଛି ପୁରୁଣା ବନ୍ଧୁଙ୍କ ସହିତ ମିଶିବାର ସୁଯୋଗ ପାଇବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣ ଉଭୟେ କାନ୍ଧକୁ କାନ୍ଧ ମିଶାଇ ଚାଲିବେ ଏବଂ ଶୁଭ ଖବର ପାଇବାର ଯୋଗ ଅଛି। ପରିବାରଙ୍କ ସଦସ୍ୟଙ୍କ ବିବାହରେ ଥିବା ସମସ୍ୟା ଦୂର ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ଗାଡ଼ି ଚଲାଇବା ସମୟରେ ବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ କମଳା ଏବଂ ସୁନେଲି ବା ଅରେଞ୍ଜ ଆଣ୍ଡ ଗୋଲ୍ଡେନ୍। ଶୁଭ ସଂଖ୍ୟା 1। ମକର ରାଶି, ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଫଳାଫଳ ଆଣିବାର ସମ୍ଭାବନା ଅଛି। ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହିଁବେ। ଆଜି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଅନୁକୂଳ ଦିନ ଅଟେ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକେ ନିଜ କାମରେ ସଫଳତା ପାଇବେ। ସରକାରୀ ଯୋଜନାଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ମିଳିବାର ଯୋଗ ଅଛି। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ବିରକ୍ତ କରିବାକୁ ଚେଷ୍ଟା କରିପାରନ୍ତି। ଦୀର୍ଘକାଳୀନ ନିବେଶରୁ ଦୂରେଇ ରୁହନ୍ତୁ। ଏକ ଦୃଢ଼ ଆର୍ଥିକ ସ୍ଥିତି ପାଇଁ ଆପଣ ଉପଚାର ଗ୍ରହଣ କରିପାରନ୍ତି। ଅଟକି ରହିଥିବା ଋଣ ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆରମ୍ଭ ହୋଇପାରେ। ଭାଇ-ଭଉଣୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ପରିବାର ସଦସ୍ୟଙ୍କୁ ସମୟ ଦିଅନ୍ତୁ। ସେମାନେ ଯେପରି ଅଭିଯୋଗ କରିବାକୁ ସୁଯୋଗ ନ ପାଆନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଆଜି କିଛି କ୍ଷେତ୍ରରେ ନିଜ ସାଥୀଙ୍କୁ ହାଲୁକା ଭାବରେ ନେଇପାରନ୍ତି, ଯାହା ଯୁକ୍ତିତର୍କକୁ ଆଣିପାରେ। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ନିଜର ଖାଦ୍ୟପେୟ ଉପରେ ପୂରା ଧ୍ୟାନ ଦିଅନ୍ତୁ। ଅସୁସ୍ଥ ଥିବା ଲୋକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ଅଛି। ଶୁଭ ରଙ୍ଗ ଆସମାନି କ୍ରେନ୍, ଶୁଭ ସଂଖ୍ୟା 10 ଏବଂ 11। କୁମ୍ଭ ରାଶି: ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟ ଦିନ ତୁଳନାରେ ଭଲ ଦିନ ହେବାର ସମ୍ଭାବନା ଅଛି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ଭଲ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣ କାମରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଟିକେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କୁ ପୂର୍ବ ଭୁଲରୁ ଶିଖିବାକୁ ପଡ଼ିପାରେ। ବ୍ୟବସାୟକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବେ। ନିବେଶରୁ ଦୂରେଇ ରୁହନ୍ତୁ। ଯାନବାହନ କ୍ରୟର ଯୋଗ ଅଛି। ପରିବାରର ବୟସ୍କମାନେ ଆପଣଙ୍କୁ କାମ ସମ୍ବନ୍ଧୀୟ କିଛି ପରାମର୍ଶ ଦେଇପାରନ୍ତି। ଆପଣଙ୍କ ପାରିବାରିକ ସମ୍ପର୍କରେ ଏକତା ବଜାୟ ରଖିବାକୁ ପଡ଼ିବ। ଆପଣଙ୍କ ଘରେ ଜଣେ ନୂତନ ଅତିଥି ଆସିପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହ ସମସ୍ୟା ସମାଧାନ ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ଆପଣ ଏକ ପିକନିକ୍ କିମ୍ବା ଅନ୍ୟ କିଛି ଯୋଜନା କରିପାରନ୍ତି। ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 8, ଆସମାନି 10, 11। ମୀନ ରାଶି: ମୀନ ରାଶି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦ୍ୱାଦଶ ତଥା ଶେଷ ରାଶି। ଏହାର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଶାରୀରିକ ଏବଂ ମାନସିକ ସ୍ଥିତି, ମନରେ ଥିବା ଚିନ୍ତା ବା କୌଣସି ବିଷୟରେ ଥିବା ଦ୍ୱନ୍ଦ୍ୱ ଦୂର ହେବାର ସମ୍ଭାବନା ଅଛି। ଆପଣ ଆଜି ଶାନ୍ତି ଏବଂ ଆନନ୍ଦ ଅନୁଭବ କରିପାରନ୍ତି। ପରିବାର ଏବଂ ବନ୍ଧୁ ପରିବାର ସଦସ୍ୟଙ୍କ ସହ କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ବିଶେଷ ଲୋକଙ୍କ ସହିତ ସାକ୍ଷାତ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇପାରେ। ଶୁଭ ସଂଖ୍ୟା 9, 12, ଶୁଭ ରଙ୍ଗ ହଳଦିଆ, ଶୁଭ ଦିଗ ଉତ୍ତର, ଇଷ୍ଟ ଦେବତା ଶ୍ରୀ ବିଷ୍ଣୁ ନାରାୟଣ।